ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବାସ୍ତୁଶାସ୍ତ୍ର ହିସାବରେ ଝିଟିପିଟି କେମିତି ଆମେ ଦେଖିଲେ ଶୁଭ କି ଅଶୁଭ ଜାଣିବା। ତା ଆଗରୁ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଜାଣନ୍ତି କି ଝିଟିପିଟି ଉପରେ ଏଇ ଗୋଟିଏ ଜିନିଷ ପକାଇବା ଦ୍ୱାରା ଆପଣଙ୍କ ଘରେ ହୋଇଥିବା ଧନର ଆଗମନ, ଆପଣଙ୍କ ଘରେ ଥିବା ଆର୍ଥିକ ଅଭାବ ସବୁ ଦିନ ପାଇଁ ଦୂରେଇ ଯାଇଥାଏ। ଝିଟିପିଟି ଦେଖିବା ଦ୍ୱାରା ଆମେ ସମସ୍ତେ ଡରିଯାଏ, କିନ୍ତୁ ଝିଟିପିଟିର ଏଇ ଉପାୟ ସବୁ କଲେ, ଆପଣଙ୍କର କେଉଁ ଝିଟିପିଟି ଦେଖିଲେ, କ'ଣ କଲେ, କେତେବେଳେ ସମୟରେ ଝିଟିପିଟି ଦେଖିଲେ ଆପଣମାନେ ଶୁଭ କି ଅଶୁଭ ଜାଣିବେ, ଧନର ଅଭାବ ରହିବ, ଚାଲନ୍ତୁ ଜାଣିବା। ପ୍ରାୟ ସବୁବେଳେ ଝିଟିପିଟି ଅଧିକାଂଶଙ୍କ ଘରେ ଦେଖାଯାଇଥାଏ। ଆଉ କିଛି ଲୋକମାନେ ଝିଟିପିଟି ଦେଖିବା କ୍ଷଣି ଡରି ଯାଇଥାନ୍ତି, କିନ୍ତୁ ସେମାନେ ଅଜ୍ଞାନ ଥାନ୍ତି କି ଯେଉଁ ଝିଟିପିଟି ଦେଖି ସେ ଭୟଭୀତ ହେଉଛନ୍ତି, ସେଇ ଝିଟିପିଟି ତାଙ୍କର ଶୁଭ କାମନା କରୁଛି କି ଘରକୁ ଆସିଲେ ଶୁଭ କି ଧନର ଅଭାବ ହେବ ନାହିଁ କି ଲକ୍ଷ୍ମୀ ମା'ଙ୍କ କୃପାରୁ ସେ ଆସିଛି। ତ ସେସବୁ ପାଇଁ ମୁଁ ଏଇଠି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆଣିଛି। ଆପଣ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର କାମର ଟିପ୍ସ ହିଁ ଆଣୁଛି, ଛୋଟ ଛୋଟ ଟିପ୍ସ, ଯେଉଁଟାକି ଘରୋଇ କାମ ଜାଣିବାର ଜ୍ଞାନର ବିଷୟ ଆଣୁଛି। ତ ଚାଲନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେ ଝିଟିପିଟି ତାଙ୍କ ପାଇଁ ବହୁତ ଶୁଭ ଫଳ ଦେଇଥାଏ। ଶାସ୍ତ୍ରରେ ମଧ୍ୟ ଝିଟିପିଟିର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏପରି ଭାବରେ କିଛି ସ୍ଥାନରେ ଝିଟିପିଟିର ପୂଜା ମଧ୍ୟ କରାଯାଏ। ହଁ ଫ୍ରେଣ୍ଡସ୍, କିଛି ମନ୍ଦିରରେ ତାକୁ କାନ୍ଥରେ ଲଗାଇ, ଫଟୋରେ ରଖିକି ଝିଟିପିଟିକୁ ପୂଜା କରାଯାଏ। ସେ ବାସ୍ତୁଶାସ୍ତ୍ର ହିସାବରେ ମଧ୍ୟ ଝିଟିପିଟି ବହୁତ ଭଲ। ବିଭିନ୍ନ ପ୍ରକାର ଝିଟିପିଟି ଥାନ୍ତି। ବିଭିନ୍ନ ସମୟରେ, କେଉଁ ସମୟରେ ଦେଖିଲେ ଆମେ କ'ଣ, ସେଇଟା ବି ଜାଣିବା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଯେ କେତେ ପ୍ରକାର ଝିଟିପିଟି ଅଛନ୍ତି, ଝିଟିପିଟି ଯେତେବେଳେ ଉପରେ ଉପରେ ଚଢ଼ିକି ଝଗଡ଼ା ଲାଗୁଥାନ୍ତି, ସେତେବେଳେ ଦେଖିଲେ କ'ଣ ହୁଏ, କି ଆମେ ଖାଇବା ସମୟରେ ଝିଟିପିଟି ଦେଖିଲେ କ'ଣ ହୁଏ, ସେସବୁ କହିବି। ତ ଏମିତି ଗୋଟେ ମନ୍ଦିର ଶ୍ରୀ ଅଛି ରଙ୍ଗାମ ରଙ୍ଗନାଥ ମନ୍ଦିର, ଯେଉଁଠିକି ସେଇଠି ଝିଟିପିଟି ଚିତ୍ରକୁ କାନ୍ଥରେ ବନ୍ଧା ଯାଇକି ଲଗାହେଇଛି, କାରଣ ଏଇଟା ଶୁଭର ପ୍ରତୀକ ବୋଲି ସେମାନେ ଝିଟିପିଟି କାନ୍ଥରେ ଲଗାଇଥାନ୍ତି। ତ ଫ୍ରେଣ୍ଡସ୍ ମାନେ, ଝିଟିପିଟିକୁ କେବେ ବି ଦେଖିକି ଡରିବେ ନାହିଁ। ଜାଣିବେ ଯେ ଆପଣ କିଛିର ଶୁଭର ସଂକେତ ସେ ଦେଉଛି, କିଛି ଧନର ଆଗମନ ହେବ ଆପଣଙ୍କର। ଆଉ ତ ଝିଟିପିଟି ଦେଖିକି ଆପଣମାନେ ଙ୍କ ଭିତରେ ଯେଉଁ ମନସ୍କାମନା ଥିବ ବି କଲେ, ଝିଟିପିଟି ତାଙ୍କୁ ତାପରେ କ'ଣ ପକାଇଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିଛି ଜୀବଜନ୍ତୁ ଦେଖିଲେ ଆମେ ଡରେ, କିନ୍ତୁ ଏଇ ଜୀବଜନ୍ତୁ ହିଁ ଆମର ସବୁକିଛି। ଝିଟିପିଟି ହଉ କି ଗୋଟେ ଗୋଟେ ଜୀବଜନ୍ତୁ ହଉ, ଆମର ବହୁତ ଉପକାର କରନ୍ତି। ଆକାରହୀନ ଭୟାନ୍ୱିତ ଦେଖାଯାଉଥିବା ଝିଟି ଆପଣଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ସମ୍ପର୍କରେ କହିଥାଏ। ଯେଉଁଟାକି ଆକାରହୀନ ହେଇଥିବ, ଭୟଭୀତ ଦେଖାଯାଉଥିବ, ଦେଖିବେ ଗୋଟେ ଗୋଟେ ଥର ଗୋଟେ ଗୋଟେ ଝିଟିପିଟି ଦେଖିଲେ ବହୁତ ଡର ଲାଗେ, କିନ୍ତୁ ସେଇଟା ଦେଖିଲେ ସେ ଆମ ଭବିଷ୍ୟତରେ ହେବାକୁ ଯାଉଥିବା ସଂକେତ ଜଣାଏ ଯେ ଆପଣ ଭବିଷ୍ୟତରେ କିଛି ଘଟଣା ଘଟିବ ବୋଲି ସେ ଆପଣଙ୍କୁ ଦେଖାଯାଏ। ଏପରି ମାନ୍ୟତା ରହିଛି। ମୁଁ ମଧ୍ୟ କେତେ ଥର ଦେଖିଛି, ଗୋଟେ ଗୋଟେ ଝିଟିପିଟିକୁ ଦେଖିଲେ ବହୁତ ଡର ଲାଗେ। ମୁଁ ମଧ୍ୟ ଝିଟିପିଟିକୁ ଦେଖିଲେ ଡରେ, କିନ୍ତୁ ଏବେ ଆଉ ଡରୁନି ଏସବୁ କଥା ଜାଣିବା ପରେ। ଆଉ ଭୟଭୀତ ଲାଗେ। ତ ସେମିତି ଝିଟିପିଟି ଦେଖିଲେ ଆପଣମାନେ ଜାଣିବେ ଯେ ଆପଣଙ୍କୁ କିଛି ସଂକେତ ଦେବାକୁ ସେ ଦେଖାଦେଇଛି। ଭୋଜନ କରୁଥିବା ସମୟରେ ଆପଣ ଝିଟିପିଟି ଦେଖାଯାଏ, ତେବେ ଏହାର ଅର୍ଥ ହେଲା ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଶୁଭ ସମାଚାର ମିଳିବାକୁ ଯାଉଛି। ଯେତେବେଳେ ଭୋଜନ କରୁଛନ୍ତି, ସେତେବେଳେ ଯଦି ଆପଣ କୌଣସି ଝିଟିପିଟି ଦେଖିବେ, ତାହେଲେ ଜାଣିବେ ଯେ କିଛି ଶୁଭର ସମାଚାର ଆପଣଙ୍କୁ ଦେବା ପାଇଁ ସେ ଝିଟିପିଟିଟା ଗଲା। ଆପଣମାନେ ଦେଖିଥିବେ, ଖାଇଲା ବେଳେ କି କିଛି ବେଳେ ଗୋଟେ ଝିଟିପିଟି ଏମିତି କାନ୍ଥରେ ଝଟ ଝଟ ହେଇକି ପଳାଉଥାଏ। ତ ସେତେବେଳେ ଜାଣିବେ କିଛି ଆପଣଙ୍କୁ ଶୁଭକୁ ସମାଚାର ମିଳିବ ବୋଲି ସେଇ ଝିଟିପିଟିଟା ଦେଖିଲେ। ଏମିତି ଗୋଟେ ଉପରେ ଗୋଟେ ଝିଟିପିଟି ଚଢ଼ିକି ଝଗଡ଼ା ଲାଗୁଥିବା ଆପଣ ଝିଟିପିଟି ମଧ୍ୟ ଦେଖିଥିବେ। ଦୁଇଟି ଝିଟିପିଟି ଏକା ସଙ୍ଗେ ଦେଖାଯାଉଥିବେ, ତେବେ ଆପଣ ଦେଖା ହେଉଥିବା ପୁରୁଣା ମିତ୍ର ସହ ଦେଖା ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ଘରେ ଦୁଇଟି ଝିଟିପିଟି ଝଗଡ଼ା କରୁଥିବା ଦେଖାଯାଏ, ତେବେ ଆପଣଙ୍କ ଘରେ କଳି ଝଗଡ଼ା ହେବାର ସମ୍ଭାବନା ସଂକେତ ଥାଏ। ଯଦି ଦୁଇଟା ଝିଟିପିଟି ଯୋଡ଼ା ଯୋଡ଼ି ଦେଖୁଥିବେ, ଥରେ ଥରେ ଝଗଡ଼ା ଲାଗନ୍ତି, ତ ଆପଣ ଜାଣିବେ ଯେ ଆପଣଙ୍କ ଘରେ ଝଗଡ଼ା ହେବ କି ବାହାରେ ଝଗଡ଼ା ହେବ। ଶାସ୍ତ୍ର ମାନ୍ୟତା ରହିଛି କି ଦୀପାବଳି ଦିନ ଝିଟିପିଟି ଦେଖିବା ଦ୍ୱାରା ପୁରା ବର୍ଷ ଭଲରେ କଟିଥାଏ। ମାତ୍ର ଆଜି ଆପଣଙ୍କୁ ଝିଟିପିଟି ସହିତ ଜଡ଼ିତ ଉପଚାର ସମେତରେ କହିବୁ, ଯାହାକି କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୁଏ, ଲକ୍ଷ୍ମୀଙ୍କର ଆପଣଙ୍କ ଘର ଆଗମନ ହୁଏ, ଧନର ପ୍ରାପ୍ତି ହୁଏ। ସେସବୁ ମୁଁ ଆଜି କହିବି, ମାନେ କେଉଁ ଝିଟିପିଟି ଦେଖିଲେ ଆଉ କ'ଣ କଲେ ଆପଣଙ୍କର ଧନର ଆଗମନ ହେବ, ଲକ୍ଷ୍ମୀଙ୍କର ପ୍ରାପ୍ତି ହେବ, ଆପଣ ଜାଣିବେ ସେଇ ଉପାୟଟି। ଆଉ ସେପରି କଲେ ଆପଣ ନିଶ୍ଚୟ ଧନର ପ୍ରାପ୍ତି ହେବ। ଯେତେବେଳେ ଆପଣ ଘରେ ଝିଟିପିଟି ଦେଖନ୍ତି, ତେବେ ତୁରନ୍ତ ଠାକୁର ଘରୁ କୁଙ୍କୁମ ଚାଉଳ ଆଣି ଝିଟିପିଟି ଉପରକୁ ଦୂରରୁ ପକାଇ ଦିଅନ୍ତୁ। ହଁ ଫ୍ରେଣ୍ଡ, ଯେତେବେଳେ ଆପଣ ଝିଟିପିଟି ଦେଖିବେ, ଆପଣଙ୍କ ଠାକୁର ଘରୁ କିଛି ସିନ୍ଦୁର, କିଛି ଚାଉଳ ତାକୁ ମିଶାଇ ଦେବେ, ହଳଦୀ ମଧ୍ୟ ଟିକେ ମିଶାଇ ଦେବେ, ଦୂରରୁ ଥାଇକି ଝିଟିପିଟି ଉପରେ ପକାଇଦେବେ। ଦେଖିବେ ଆପଣଙ୍କର ଧନର ଅଭାବ ରହିବ, ଆପଣଙ୍କର ଯେକୌଣସି ମନସ୍କାମନା ଥିବ ମଧ୍ୟ ପୂର୍ଣ୍ଣ ହେବ। ଏହି ଉପାୟକୁ କରୁଥିବା ସମୟରେ ମନରେ ଆପଣଙ୍କର ଇଚ୍ଛା କହି ତାହା ଯେପରି ଶୀଘ୍ର ପୂରଣ ହୋଇଯିବ ତାହା ଭାବନ୍ତୁ। ଝିଟିପିଟି ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ସମସ୍ୟା ଅନ୍ତ ହୋଇଥାଏ। ଯେପରି ମୁଁ କହିଲି, ଚାଉଳ ପକାଇଦେଲେ ଆପଣଙ୍କ ମନସ୍କାମନା ଯଦି କିଛି ଥିବ ବି କହିବେ, ତାହା ବି ପୂର୍ଣ୍ଣ ହେବ, ଧନର ଅଭାବ ରହିବନି, ଆଉ ଯେତିକି ଧନର ସମସ୍ୟା ଅଛି ସେଗୁଡ଼ା ସବୁ ଦୂର ହେଇଯିବ। ଆଉ ବହୁତ ଭଲ ବୋଲି ଏଇଟା ଆପଣମାନେ ଜାଣି ରଖନ୍ତୁ ଆଜିଠୁ। ଆଉ ଝିଟିପିଟି ତ ଫ୍ରେଣ୍ଡ, ଯେପରି ଚାଉଳ ପକାଇଲେ ଚାକିରି କ୍ଷେତ୍ରରେ ନୂଆ ନୂଆ ମାର୍ଗ ଖୋଜିଥାଏ ଓ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ଦେଖନ୍ତି ଯଦି ଝିଟିପିଟି, ମୁଁ ଯେପରି କହିଲି, ଚାଉଳକୁ କୁମକୁମ କରିକି ଟିକେ ପକାଇଦେବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପରି ଟିପ୍ସ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କର ଜୀବନଶୈଳୀକୁ ସୁଖରେ ଭରିଦେବ, ଶାନ୍ତିରେ ଭରିଦେବ। ଛୋଟ ଛୋଟ ଟିପ୍ସ, କିନ୍ତୁ ଆମକୁ ବହୁତ ଜରୁରୀ ଏହା ଜାଣିବାଟା। ତ ରହୁଛି ଫେର, ଧନ୍ୟବାଦ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।